ସାଙ୍ଗମାନେ, ଏ ହାରାମି ଡାକ୍ତରଟିର କାମ ଜାଣିଲେ ଆପଣଙ୍କର ବି ହୋସ ଉଡ଼ିଯିବ। ସାଙ୍ଗମାନେ, ଯେତେବେଳେ ଏ ଲୋକଟି ତା ଭଉଣୀର ଦେହ ଖରାପ କହିକି ଡାକ୍ତର ପାଖକୁ ଆଣିଥିଲା, ଆଉ ତାପରେ ତା ଭାଇଟି ଛାନିଆ ହୋଇ କହିଲା, "ଡାକ୍ତର ସାହେବ, ଡାକ୍ତର ସାହେବ, ମୋ ଭଉଣୀର କଣ ହେଇଛି ଦେଖନ୍ତୁ। 2 ଦିନ ହେଲା କିଛି ବି ଖାଇନି, ତାକୁ ଜଲ୍ଦି ଠିକ କରିଦିଅନ୍ତୁ" ବୋଲି କହିଲା। ଆଉ ସାଙ୍ଗମାନେ, ଏହା ଶୁଣି ସେ ହାରାମି ଡାକ୍ତରଟି କହିଲା, "ଆରେ ଭାଇ, ତମେ କିଛି ଟେନସନ ନିଅନି, ମୁଁ ଜଲ୍ଦି ହିଁ ଠିକ କରିଦେବି" ବୋଲି କହିଲା। ଆଉ ସାଙ୍ଗମାନେ, ତାପରେ ସେ ଝିଅଟିକୁ ତା ରୁମ ଭିତରକୁ ନେଇ ତା ସହିତ ମିଠା ମିଠା କଥା ହେବାକୁ ଲାଗିଲା। ଆଉ ସାଙ୍ଗମାନେ, ଏପଟେ ତା ଭାଇଟି ବାହାରେ ଥାଇ ମୋ ଭଉଣୀର କଣ ହେଇଛି କହିକି ଡରିକି ପୁରା ଛାନିଆ। ଆଉ ସାଙ୍ଗମାନେ, କିଛି ସମୟ ପରେ ଯେତେବେଳେ ସେ 2 ଜଣ ପ୍ରେମ ଲୀଳା ସାରି ବାହାରକୁ ବାହାରିଲେ, ସେତେବେଳେ ଡାକ୍ତରଟି କହିଲା, "ମୁଁ ୟାଙ୍କୁ ଏବେ ଔଷଧ ଦେଇ ଦେଇଛି, ୟାଙ୍କର ଭଲସେ ଧ୍ୟାନ ନେବେ ଆଉ ୟାଙ୍କୁ ପୁଣି ଥରେ କାଲି ଚିକିତ୍ସା କରିବା ପାଇଁ ଆଣିବେ" ବୋଲି କହିଲା। ଆଉ ସାଙ୍ଗମାନେ, ତା ଆର ଦିନ ଯେତେବେଳେ ସେ ଭାଇ ଭଉଣୀ 2 ଜଣ ସେ ଡାକ୍ତରଖାନା ଆସିଲେ, ସେତେବେଳେ ସେ ଡାକ୍ତରଟି ତା ଭାଇକୁ ଗୋଟିଏ ଚିଠା ଦେଇ କହିଲା, "ଆପଣ ଏ ଔଷଧ ଗୁଡ଼ିକ ଆଣି ଆସନ୍ତୁ, ମୁଁ ୟାଙ୍କର ଚିକିତ୍ସା କରୁଛି" କହିକି ସେ ଝିଅଟିକୁ ପୁଣି ଆଉ ଥରେ ତା ରୁମ ଭିତରକୁ ନେଇଗଲା। ଆଉ ସାଙ୍ଗମାନେ, ତାପରେ ଯେତେବେଳେ ତା ଭାଇଟି ପର୍ସ ଆଣିବା ପାଇଁ ଯାଉଥିଲା, ସେତେବେଳେ ତା ଭାଇଟି ଡାକ୍ତର ଆଉ ତା ଭଉଣୀର ସବୁ କଥା ଶୁଣିଦେଲା। ଆଉ ସାଙ୍ଗମାନେ, ତାପରେ ତା ଭାଇଟି ପୁରା ରାଗି ଯାଇ ତା ଭଉଣୀକୁ ଗୋଟିଏ ଯାଇକି ଜୋର ସେ ଚାପଡ଼ା ମାରିଲା। ଆଉ ତାପରେ ସେ ଡାକ୍ତରଟିକୁ କହିଲା, "ରହ, ମୁଁ ବି ତତେ ଜେଲରେ ପୁଣଉଛି" କହିକି ସେଠାରୁ ପଳେଇଲା। ସାଙ୍ଗମାନେ, ଭିଡିଓଟିକୁ ଲାଇକ୍ କରି 7 ମିଶାଣ 5 କେତେ ହୁଏ କମେଣ୍ଟରେ କୁହନ୍ତୁ।